ତୁମେ ତ ଭା वोटिंग कौन से पे है इनका वोट किस पे है 161 तो अभी स्टार्टिंग प्रतिमा दास ଆଧାର କାର୍ଡ ଦରକାର ଲୋକ ସବୁ ଆସିଛନ୍ତି ଏଠିକି ଆମେ ବି ଦେଖୁଛୁ ଆପଣ ଥରୁଛନ୍ତି କ'ଣ କେମିତି ବ୍ୟବସ୍ଥା ରଖିଛନ୍ତି ଏଠି କ'ଣ ବ୍ୟବସ୍ଥା ଆମେ କ'ଣ କରିବୁ କେତେବେଳେ ଯିବ ଯିବ ତା ଠିକ ଠିକଣା ନାହିଁ କେବଳ ଗଣତନ୍ତ୍ରକୁ ରକ୍ଷା କରିବା ବର୍ତ୍ତମାନ କ'ଣ କହୁଛନ୍ତି।